ଶହେରେ ପାଦ ଥାପିଲା ରେଭେନ୍ସା ବିଶ୍ୱବିଦ୍ୟାଳୟର ଇଷ୍ଟ ହଷ୍ଟେଲ। ଏକାଠି ହେଲେ ପୁରାତନ ଓ ନୂତନ ଅନ୍ତେବାସୀ। ଏଥିପାଇଁ ଝଲସି ଉଠିଲା ରେଭେନ୍ସା ବିଶ୍ୱବିଦ୍ୟାଳୟର ସେଭେନ୍ ପିଲା। 1921 ମସିହାରେ ପ୍ରତିଷ୍ଠା ହୋଇଥିଲା ଇଷ୍ଟ ହଷ୍ଟେଲ। ସାହିତ୍ୟ ସମ୍ପନ୍ନ ଏହି ହଷ୍ଟେଲରୁ ବାହାରିଥିଲେ ସାହିତ୍ୟିକ, ପ୍ରଶାସନିକ ଅଧିକାରୀ, ଆଇପିଏସ୍ ଅଧିକାରୀ, ରାଜନେତା, ସାମ୍ବାଦିକ, ମନ୍ତ୍ରୀ, ପୋଲିସ ଅଧିକାରୀ, ଆଇନଜୀବୀ, ବିଚାରପତି ଓ ମୁଖ୍ୟମନ୍ତ୍ରୀ। ଇଷ୍ଟ ହଷ୍ଟେଲର ଶତବାର୍ଷିକ ଉତ୍ସବ ପାଳନ ପାଇଁ ସେଭେନ୍ ପିଲାରରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସହ ଅନ୍ୟ ସୁନାମଧନ୍ୟ ବ୍ୟକ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ, ଓପିଏସ୍ସି ଅଧ୍ୟକ୍ଷ ଡକ୍ଟର ସତ୍ୟଜିତ ମହାନ୍ତିଙ୍କ ସମେତ ବିଶ୍ୱବିଦ୍ୟାଳୟର କୁଳପତି ଆଦି ଯୋଗ ଦେଇଥିଲେ। ଇଷ୍ଟ ହଷ୍ଟେଲ ମଧ୍ୟ ଯଦି ଦେଖାଯିବ, ସିଏ ଗୋଟେ ସାହିତ୍ୟରେ ଯଦି ଦେଖାଯିବ 30 ଦଶକରେ ମଧ୍ୟ ଗୋଟେ ରେନେସ ଆଣିଥିଲା ଓଡ଼ିଶା ପାଇଁ, ଏବଂ ଅନେକ ଆଲୁମ୍ନାଇ ଏଇ ଜାଗାରୁ ସର୍ବଭାରତୀୟ ସ୍ତରରେ ହେଉଛନ୍ତି, ଆନ୍ତର୍ଜାତିକ ସ୍ତରରେ, ଏବଂ ରାଜ୍ୟକୁ ମଧ୍ୟ ରୁଦ୍ଧିମନ୍ତ କରିଛନ୍ତି ତାଙ୍କର କଣ୍ଟ୍ରିବ୍ୟୁସନ୍ ଦ୍ୱାରା। ଆଜି ସେଇ ସମୟ ଆସିଛି ତାକୁ ଯେଉଁ ଏଇ ଯେଉଁ କଲଚର୍, ଏଇ ଯେଉଁ ହଷ୍ଟେଲର ଏଇ ଯେଉଁ କଣ୍ଟ୍ରିବ୍ୟୁସନ୍ ଗୋଟେ 100 ବର୍ଷ ପାଇଁ, ସିଏ କିପରି ଭାବରେ ତାକୁ ସେମାନେ ଆଗକୁ ନେଇପାରିବେ, ସେ ପ୍ରକାର ଏଇ ହଷ୍ଟେଲ ତା ରେପ୍ୟୁଟେସନ୍ ରଖିପାରିବ, ତାରି ସମୟ ଆସିଛି। ଏବଂ ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଦେଉଛି। ଏଇ ଯେଉଁ ମାନେ ଯୋଗାଡ଼ ଯନ୍ତ୍ର କରିକି ଏତେ କରିଛନ୍ତି, ଏତେ ଭାବିପାରୁନଥିଲେ ଏତେ ବଡ଼ ହେବ ବୋଲି। ଭଲ ହେଲା, ଇଏ ହେଉଛି ଗୋଟେ ଐତିହ୍ୟ ମାନେ ହେରିଟେଜ୍ ଭଳିଆ ଜିନିଷ, ଏଇଟା ବହୁତ ଦିନର ଜିନିଷଟାକୁ ତାକୁ ମନେ ପକାଇ ପୁଣି ତାକୁ ଖେଳେଇ ମୂଳେଇକି ଲୋକଙ୍କୁ ଆଣି ଏକାଠି କରିବା ବଡ଼ କଷ୍ଟ, କିନ୍ତୁ ଏ ଆସିଲେ ଗୋଟେ ମନେ ପଡ଼େ ଯେ ଏମିତି ଦିନେ ଆମକୁ ଥିଲୁ। ଦୀର୍ଘ ଦିନର ପରିଶ୍ରମ କରିବା ପରେ ଆୟୋଜିତ ହୋଇଥିଲା ଏହି ଶତବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ। ପୁରାତନ ଅନ୍ତେବାସୀଙ୍କୁ ଦେଖିବା ସହ ସେମାନଙ୍କଠାରୁ ପ୍ରେରଣା ପାଉଥିଲେ ନୂତନ ଅନ୍ତେବାସୀ। ଏହି ହଷ୍ଟେଲରୁ ହିଁ ସବୁଜ ସାହିତ୍ୟର ଯୁଗ ତିଆରି ହୋଇଥିଲା। ଏହାର ଐତିହ୍ୟ ପରମ୍ପରା ସମସ୍ତଙ୍କଠାରୁ ଭିନ୍ନ ରହିଥିବା ବେଳେ ଏହାକୁ ଐତିହ୍ୟସ୍ଥଳୀର ମାନ୍ୟତା ଦେବା ପାଇଁ ଦାବି ହୋଇଛି। ଇଷ୍ଟ ହଷ୍ଟେଲ ଐତିହ୍ୟର ପରମ୍ପରାର ଏନ୍ତୁଡ଼ିଶାଳ, ତେଣୁ ଆମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବା ବହୁତ ସମସ୍ତେ ଆମର ଏଠି ରହିଛନ୍ତି। ସେମାନଙ୍କର ଭାବଧାରା, ସେମାନଙ୍କର ପ୍ରେରଣାରେ ଆମେ ସବୁବେଳେ ଅନୁପ୍ରାଣିତ, ସେମାନଙ୍କ ଚିନ୍ତା ଚେତନାରେ ଆମେ ସବୁବେଳେ ଅନୁପ୍ରାଣିତ ହୋଇ ଆଗକୁ କାମ କରିଚାଲିଛୁ, ଆଗକୁ ମଧ୍ୟ କରିବୁ। ଯେ ଇଷ୍ଟ ହଷ୍ଟେଲର 100 ବର୍ଷ ପୂର୍ତ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ଆହୁରି ତା'ର ଭବିଷ୍ୟ ଉଜ୍ଜଳମୟ ହେବ, ଏବଂ ଯେଉଁ ଇତିହାସରେ ଆର ଗୋଟାଏ ନାଁ ଅଛି, ଗୋଟାଏ ପ୍ରସିଦ୍ଧି ଅଛି, ଗୋଟାଏ ସ୍ଥାନ ଅଛି, ସେଇଟା ଆହୁରି ଉଜ୍ଜଳତର ହେବ। ଏହି କାର୍ଯ୍ୟକ୍ରମରେ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।